ବଣିକ ଇନଷ୍ଟିଚ୍ୟୁଟ୍ରେ ଆଜି ଆମର ଟପର୍ସମାନଙ୍କର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ଏବେ ସଦ୍ୟ ଯେଉଁ UPSC ସିଭିଲ୍ ସର୍ଭିସ୍ର ଯେଉଁ ରେଜଲ୍ଟ ବାହାରିଛି ସେଥିରେ ଆପଣ ଦେଖିଥିବେ ଓଡ଼ିଶାର ସବୁଠୁ ବହୁତ ଅଧିକା ପିଲା ଏ ବର୍ଷ ସିଭିଲ୍ ସର୍ଭିସ୍ରେ କ୍ୱାଲିଫାଇ କରିଛନ୍ତି। ତ ଆମ ଇନଷ୍ଟିଚ୍ୟୁଟ୍ରେ ଆଜି ଯେଉଁ ଷ୍ଟୁଡେଣ୍ଟମାନେ ପ୍ରିପେୟାର କରୁଛନ୍ତି ଏବଂ ଯେଉଁ ଷ୍ଟୁଡେଣ୍ଟମାନେ ପାଇଛନ୍ତି ତାଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ସେସନ୍ ଆମେ ଆୟୋଜନ କରିଛୁ। ଆମର OS ଏକ୍ଜାମ୍ରେ ଯିଏ ଓଡ଼ିଶାର ଟପର୍ ରାଙ୍କ୍ 1 ରଖିଥିଲେ ତେଜସ୍ୱିନୀ, ସେ ମଧ୍ୟ ସିଭିଲ୍ ସର୍ଭିସ୍ କ୍ୱାଲିଫାଇ କରିଛନ୍ତି, ତାଙ୍କୁ ଆଜି ଡକାହୋଇଛି। ଆଉ ଜଣେ ମଧ୍ୟ ଷ୍ଟୁଡେଣ୍ଟ ସତ୍ୟପ୍ରକାଶ, ସିଏ ମଧ୍ୟ ସିଭିଲ୍ ସର୍ଭିସ୍ କ୍ୱାଲିଫାଇ କରିଛନ୍ତି, ତାଙ୍କୁ ଡକାହୋଇଛି। ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିବେ। ଯେଉଁ ପିଲାମାନେ ପ୍ରିପାରେସନ୍ କରନ୍ତି ତାଙ୍କର ବେଳେବେଳେ ଡିମୋଟିଭେଟ୍ ହୋଇଯାଆନ୍ତି, ମୋର ହେବ କି ନାହିଁ, କ୍ୱାଲିଫାଇ କରିପାରିବି କି ନାହିଁ, ସେ ଯେଉଁ ଡିମୋଟିଭେସନ୍ ଆସିଯାଏ ବିଭିନ୍ନ କାରଣରୁ, ତ ତାକୁ ଦୂର କରିବା ପାଇଁ ଏଇଟା ଗୋଟେ ପ୍ରୟାସ ଯେ ତାଙ୍କ ସାମ୍ନାରେ ଗୋଟେ ରୋଲ୍ ମଡ଼େଲ ହିସାବରେ ସେମାନେ ଯିଏ ସକ୍ସେସ୍ ହୋଇଛନ୍ତି ଏଇ କ୍ଲାସରୁମ୍ରେ ବସି ଏଇଠି ପାଠ ପଢ଼ିକରି ସେମାନେ ସିଭିଲ୍ ସର୍ଭିସ୍ ପର୍ଯ୍ୟନ୍ତ ଏକ୍ଜାମ୍ କ୍ୱାଲିଫାଇ କରିଛନ୍ତି, ତ ତାଙ୍କ ସାଙ୍ଗେ ସେମାନେ ଇଣ୍ଟରାକ୍ସନ୍ କଲେ ତାଙ୍କର ମୋଟିଭେସନ୍ଟା ବଢ଼ିବ ବୋଲିକି ଆମର ଏଇ ମୁଖ୍ୟ ଲକ୍ଷ୍ୟ। ହାର୍ଡ଼ୱାର୍କ ତ ଆଜ୍ଞା ବହୁତ ଥିଲା, ତା ସହିତ ସ୍ମାର୍ଟୱାର୍କ ମଧ୍ୟ ଥିଲା ଏବଂ ସିନିୟର୍ସ ଏବଂ ଯେଉଁମାନେ ଏକ୍ଜାମିନେସନ୍ କ୍ୱାଲିଫାଇ କରିଛନ୍ତି ତାଙ୍କର ସପୋର୍ଟ ବହୁତ ଥିଲା। ରାଇଟ୍ ଆଫ୍ଟର୍ ଗ୍ରାଜୁଏସନ୍ ମୁଁ ଷ୍ଟାର୍ଟ କରିଦେଇଥିଲି ମୋର ପ୍ରିପାରେସନ୍, ଏବଂ ଯାହା ଯେମିତି ଦରକାର ହୁଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସକୁ ଆଲାଇନ୍ କରିକି ପଢ଼ିବା ପାଇଁ ଯେମିତି ଦରକାର ହୋଇଥାଏ ମୁଁ ସେଇ ୱେରେ ଫଲୋ କରିଥିଲି। ମୋର ତ ଏତେ ରାଙ୍କ୍ ଖାସ୍ ନାହିଁ, ତ ସେଥିପାଇଁ ଆଇ ଡୋ ନଟ୍ ଥିଙ୍କ୍ କି ଆଇ ବି ଦ ବେଷ୍ଟ ପର୍ସନ୍ ଟୁ ଆଡ଼ଭାଇସ୍। ଇନଫ୍ୟାକ୍ଟ ମୁଁ ଏଥରକ ନିଜେ ପୁଣି ପ୍ରିଲିମ୍ସ ଲେଖିକି ଆସିଛି, ଆଣ୍ଡ ମୁଁ ତାଙ୍କୁ ଏଇଟା କହିପାରିବି କି ଏକ୍ଜାମ୍ଟା ଏତେ ଅନ୍ପ୍ରେଡ଼ିକ୍ଟେବୁଲ୍ ହୋଇଗଲାଣି, ସୋ ଆପଣ ସବୁ ମାନେ ହୋପ୍ସ ଏଇ ଏକ୍ଜାମ୍ରେ ରଖନ୍ତୁ ନାହିଁ, ମାନେ ୟୁ ଗିଭ୍ ୟୋର୍ ବେଷ୍ଟ ଯେତେବେଳେ ଯାଏଁ ଆପଣଙ୍କୁ ଲାଗିନି। ଫର ଏକ୍ଜାମ୍ପଲ୍ ମୁଁ ଜାଣିଛି କି ଆଉ କ'ଣ ଇମ୍ପ୍ରୁଭ୍ ହୋଇପାରିବ ମୋ ତରଫରୁ, ମୋର କେଉଁଠି ଏଫର୍ଟ୍ସ ଅଧିକା ହୋଇପାରିବ, ସୋ ଯେତେବେଳେ ଯାଏଁ ଆପଣ ନିଜର ଫୁଲ୍ ଏଫର୍ଟ୍ସ ଦେଇନାହାନ୍ତି ଏକ୍ଜାମିନେସନ୍ରେ ଥାନ୍ତୁ। ବଟ୍ ଇନ୍ ଏନି ଟାଇମ୍ ଆପଣଙ୍କୁ ଲାଗୁଛି କି ୟୁ ନୋ ଆପଣଙ୍କ ପାଇଁ କିଛି ବେଟର୍ ଅପରଚ୍ୟୁନିଟି ଅଛି, ଆପଣ ସେଥିରେ ବି ନିଜର 100% ଦେଇକି ଡେଡିକେସନ୍ ସହିତ କାମ କଲେ ଦ୍ୟାଟ୍ ୱିଲ୍ ଅଲ୍ସୋ ବି ଭେରି ରିୱାର୍ଡିଂ। ଫର୍ଷ୍ଟ ଇଜ୍ ମାଇ ପେରେଣ୍ଟସ୍, ଦେ ହାଭ୍ ବିନ୍ ଥ୍ରୁ ଆଉଟ୍ ମାଇ ଜର୍ନି। ଯେତେବେଳେ ମୁଁ ଗ୍ରାଜୁଏସନ୍ରେ ସାଇନ୍ସ କି ମେଡ଼ିକାଲ ନ ନେଇକି ସିମ୍ପଲ୍ ଗ୍ରାଜୁଏସନ୍ କରିବାକୁ ଚାହିଁଥିଲି BA MA ଇକୋନୋମିକ୍ସରେ, ସେତେବେଳେ ଦେ ହାଭ୍ ବିନ୍ ଭେରି ସପୋର୍ଟିଭ୍। ସେକେଣ୍ଡଲି ଆଇ ଥିଙ୍କ୍ ମୋର ବହୁତ ଫ୍ରେଣ୍ଡସ୍ ଏକ୍ଜାମ୍ଟାକୁ ଅଲରେଡ଼ି କ୍ଲିୟର କରିଛନ୍ତି, ସୋ ସେମାନେ ଦେ ହାଭ୍ ବିନ୍ ଥ୍ରୁ ଆଉଟ୍। ମୁଁ ତାଙ୍କୁ ଯେତେବେଳେ ପଚାରେ କି ଜେନେରାଲ ଷ୍ଟଡିଜ୍ କେମିତି କରିବି କି ଇଣ୍ଟରଭ୍ୟୁ ପାଇଁ କେମିତି ପ୍ରିପାରେସନ୍ କରିବି, ସୋ ସେମାନେ ବହୁତ ଅନେଷ୍ଟଲି ମୋତେ ହେଲ୍ପ କରିଛନ୍ତି। ସୋ ହାଭିଙ୍ଗ ପଜିଟିଭ୍ ପିପଲ୍ ଆରାଉଣ୍ଡ ୟୁ ଯିଏ ଆପଣଙ୍କୁ ଆକ୍ଚୁଆଲି ଲିଫ୍ଟ ଅପ୍ କରୁଥିବ, ଦ୍ୟାଟ୍ ଇଜ୍ ଅ ଭେରି ପ୍ଲସ୍ ପଏଣ୍ଟ ଇନ୍ ଦିସ୍ ଏକ୍ଜାମିନେସନ୍। ୟା ପୂର୍ବରୁ ମୁଁ କିଛି ଜବ୍ରେ ନଥିଲି, ସୋ ଆଇ ହ୍ୟାଡ୍ ହୋଲ୍ ଟାଇମ୍ ଟୁ ପ୍ରିପେୟାର ଫର୍ ଦିସ୍ ଏକ୍ଜାମିନେସନ୍। 8 to 9 hours ଯେମିତି ଦରକାର ହୁଏ ପ୍ରତିଦିନ ତାକୁ ପଢ଼ୁଥିଲି, ବଟ୍ ଯେମିତିକି ଏକ୍ଜାମ୍ ପାଖକୁ ହିଁ ଆସୁଥିଲା ସୋ ଟାଇମ୍ଟା ଟିକିଏ ଅଧିକା ହୋଇଯାଉଥିଲା। ଆଜ୍ଞା, ଏକ୍ଜାମ୍ଟା ଏମିତି ହୋଇଗଲାଣି ଯେ ଖାଲି ଆମେ ବୁକ୍ରୁ ପଢ଼ିଲେ, ଖାଲି ଯେତିକି ଷ୍ଟାଣ୍ଡାର୍ଡ଼ ବୁକ୍ସ ଅଛି ତାକୁ ପଢ଼ିଲେ ଯେ ଏକ୍ଜାମ୍ଟା କ୍ରାକ୍ ହୋଇଯିବ ସେମିତି ନାହିଁ, କମ୍ପିଟିସନ୍ ବହୁତ ଅଧିକା ବଢ଼ିଲାଣି, ସୋ ଟିକିଏ ନିଜ ସୋର୍ସେସ୍କୁ ଡାଇଭର୍ସିଫାଏ କରିବା ଦରକାର। ଗୋଟେ ବୁକ୍ ଜାଗାରେ 2 ବୁକ୍ ଯଦି ଆମେ ଫଲୋ କରିବା, କି ଯଦି ଯେଉଁ ଜିନିଷଟା ଆମକୁ ବୁଝା ଆସୁନି ତାକୁ ଟାଇମ୍ ଲିମିଟ୍ରେ କେମିତି କମ୍ପ୍ଲିଟ୍ କରିବା, ଯଦି ଟିକିଏ ୟୁଟ୍ୟୁବ୍ରୁ କିଛି ଲେକ୍ଚର୍ସ ଦେଖିଦେଲେ କି କିଛି ମେଣ୍ଟର୍ସ କଥାରୁ ଗାଇଡ଼େନ୍ସ ନେଇଗଲେ, ସେଇଟା ଗୋଟେ ସ୍ମାର୍ଟ ଆପ୍ରୋଚ୍ ହୋଇପାରିବ। ତା'ପରେ ଏତେ ଜିନିଷ ଅଛି ମନେ ରଖିବା ପାଇଁ, ଯଦି ଆମେ ତାକୁ ଭଲକି ଗୋଟେ କନ୍ସାଇଜ୍ ନୋଟ୍ସ କରିଦେଉଛେ ଗୋଟେ ଟାବୁଲାର ଫର୍ମରେ ହେଉ କି ତାକୁ ନେମୋନିକ୍ସ କରିକି ଆମେ ତାକୁ ମନେ ରଖୁଛେ, ସୋ ଦ୍ୟାଟ୍ ଇଜ୍ ଅଲ୍ସୋ ଏ ଭେରି ସ୍ମାର୍ଟ ଆପ୍ରୋଚ୍। ବାଣିକ ଆଇଏସ୍ଙ୍କୁ ମୁଁ ମକ୍ ଇଣ୍ଟରଭ୍ୟୁ ପାଇଁ ଆସିଥିଲି ଲାଷ୍ଟ ଇୟର୍ OCS ଏକ୍ଜାମିନେସନ୍ରେ, ଏବଂ ସେଇଟା ମୋର ବହୁତ କନ୍ଫିଡେନ୍ସ ବୁଷ୍ଟିଂରେ ହେଲ୍ପ କରିଥିଲା। ସୋ ସାର୍ମାନେ ବି ମଧ୍ୟ ବହୁତ ଏତେ ନିଜ ଉପରେ ମୋତେ ଏତେ ଭରସା ଦେଖାଇଥିଲେ ଦ୍ୟାଟ୍ ହଁ ଝିଅ ତୁ କରିପାରିବୁ, ସୋ ଦ୍ୟାଟ୍ ହାଜ୍ ବିନ୍ ଭେରି ଗାଇଡ଼ିଂ ମି ଥ୍ରୁ ଆଉଟ୍। ମୁଁ ତ ବସ୍ କହିବି କି ଯଦି ଭାବି ଦେଇଛନ୍ତି ଏକ୍ଜାମ୍ରେ ମାନେ ଏଇ ଏକ୍ଜାମ୍ଟାକୁ ଲେଖିବାର ଅଛି, ତାହେଲେ ଯେତିକି ନିଜର 100% ଅଛି ଦେଇଦିଅନ୍ତୁ। ମାନେ ଏଭ୍ରି ଡେ ଇଜ୍ ଅ ଡିଫିକଲ୍ଟ ଜର୍ନି, ପ୍ରତିଦିନ କିଛି ଆମକୁ ନୂଆ ଶିଖିବାକୁ ପଡ଼ିବ, ଯାହା ପଢ଼ିଥିଲେ ତାକୁ ରିଭାଇଜ୍ କରିବାକୁ ପଡ଼ିବ, ବସ୍ ମାନେ ସେଇ ପେସେନ୍ସଟା ରହିବା ଦରକାର, ସେଇ ପେସେନ୍ସଟା ଆପଣଙ୍କୁ ପ୍ରୋପେଲ୍ କରିବ। ନିଶ୍ଚୟ କରିପାରିବ। ଆଇ ଥିଙ୍କ୍ ଲାଷ୍ଟ ଟୁ ଲାଷ୍ଟ ଇୟର୍ ସଞ୍ଜିତା ମ୍ୟାମ୍ ଯେଉଁ ରାଙ୍କ୍ 10 ରଖିଥିଲେ, ସି ହାଜ୍ ବିନ୍ ଅ ଷ୍ଟୁଡେଣ୍ଟ ଅଫ୍ ଓଡ଼ିଆ ମିଡ଼ିୟମ୍ ତାଙ୍କର ବିଟେକ୍ ପର୍ଯ୍ୟନ୍ତ, ନିଶ୍ଚୟ କରିପାରିବେ। UPSC ଗୋଟେ ଲାଙ୍ଗୁଏଜ୍ରେ ବାରିୟର୍ କିଛି କ୍ରିଏଟ୍ କରେନି, ଆପଣ ଚାହିଁଲେ ଏନି ଅଫ୍ ଦ 22 ସେଡ୍ୟୁଲ୍ ଲାଙ୍ଗୁଏଜେସ୍ରେ ନିଜର ମେନ୍ସ ପେପର୍ ଲେଖିପାରିବେ। ଖାଲି ଦରକାର ହେଉଛି କି ଆମର ଲାଙ୍ଗୁଏଜ୍ର କମାଣ୍ଡଟା ଭଲ ରହିବା ଦରକାର,
मुझे इंग्लीश मीडियम पढ़ी सो इंग्लीश लैंग्वेज कमेंटा मो पाखे बेटर अच्छी ओडिया मीडियम पिला निजर ओडिया लैंग्वेज एत भल होते एत प्रोफिशिएंट होते कि से जो ओडिया पेपर लिखे इनफैक्ट एथरिक ओसीएस ओडिया एग्जाम लिखिपर सो जदि से चूज करेंगे एज ए लैंग्वेज अफ दियर मीडियम दे कैन डेफिनेटली सक्सेस। मोर ग्रेजुएशन 2022 रे सरला मैं वाणिज्य जॉइन करी अगस्त 17 रे वाणिज्य जॉइन करी पर मोर प्रिपेरेसन चलता तापर मोर 2022 रे सीजीएल भी क्लीयर हो हाईकोर्ट एस रे एग्जाम आज्ञा अलरेडी मोर 10th आड़ जमीक था मैथ हरिका से गुड़ाक बेस ठीक ठाक तापर अलरेडी मुझे आसला डेडिकेटेडली प्रिपेयर करी आई मीन सका राति जाए डेडिकेटेडली मैंने मनर से कि पढ़वार अच्छे जल्दी टी जब कर फैमिली को फाइनेंशियली सपोर्ट देवार अच्छे तो से लगी पढ़ापढ़ी भलसे करी डेडिकेटेड।